नंबर 1 श्रमिकଙ୍କୁ ନେଇ ଯାଉଥିବା ଟ୍ରେନରେ ଅଘଟଣ ଇଞ୍ଜିନରୁ ଅଲଗା ହୋଇଗଲା 20 ବୋଗି। ଭୋକରେ ଡହଲ ବିକଳ ହେଲେ ଯାତ୍ରୀ। ସୁରଟ ପ୍ରବାସୀ ଶ୍ରମିକଙ୍କୁ ନେଇ ଗୁଜରାଟରୁ ସୁରଟ ଉତ୍ତର ପ୍ରଦେଶ ପ୍ରୟାଗରାଜ ଯାଉଥିବା ଏକ ଟ୍ରେନର 20ଟି ଡବା ପଛରେ ରହିଯାଇଛି। ଇଞ୍ଜିନ ସହ ବାକିତକ ଡବା ଚାଲି ଯାଇଥିଲା। ଘଟଣା ସମ୍ପର୍କରେ ଷ୍ଟେସନ ଗାର୍ଡ ଷ୍ଟେସନ ମାଷ୍ଟରଙ୍କୁ ସୂଚନା ଦେଇଥିଲେ। ସୂଚନା ଅନୁଯାୟୀ ଇଞ୍ଜିନ ସହ 3ଟି ବଗି ଭଟଲି ଷ୍ଟେସନରୁ ଅଲଗା ହୋଇ ଆଗକୁ ଚାଲି ଯାଇଥିଲା ଏବଂ ବାକି 20ଟି ବଗି ପଛରେ ରହିଯାଇଥିଲା। ଏହି ଟ୍ରେନରେ ଯାତ୍ରା କରୁଥିବା ଜଣେ ଯାତ୍ରୀ କହିଛନ୍ତି ଯେ ଫ୍ୟୁଜନ ଯୋଗୁଁ ଟ୍ରେନର 20ଟି ବଗି ପଛରେ ରହିଯାଇଥିଲା। ଏକ ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ସେମାନେ ରକ୍ଷା ପାଇଯାଇଛନ୍ତି ବୋଲି ଯାତ୍ରୀ ଜଣକ କହିଛନ୍ତି। ସେ କହିଛନ୍ତି ଯେ ଶନିବାର ଦିନ ସୁରଟରୁ ଇଲାହାବାଦକୁ ଯାତ୍ରା ଆରମ୍ଭ କରିଥିଲେ କିନ୍ତୁ ଏବେ ଯାଏଁ ତାଙ୍କୁ କିଛି ଖାଇବାକୁ କିମ୍ବା ପିଇବାକୁ ମିଳିଲା ନାହିଁ। ଭୋକରେ ଯାତ୍ରୀ ଡହଲ ବିକଳ ହେଉଛନ୍ତି କାରଣ ଟ୍ରେନ ସେଠାରେ 3 ଘଣ୍ଟା ପର୍ଯ୍ୟନ୍ତ ଅଟକି ରହିଥିଲା କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇ ନାହିଁ ବୋଲି ସେ କହିଛନ୍ତି। ନମ୍ବର 2 ଏୟାର ଇଣ୍ଡିଆର 5 ପାଇଲଟ କରୋନା ପଜିଟିଭ, ଚିନ୍ତାରେ ସରକାର। ନୂଆଦିଲ୍ଲୀ ଦେଶରେ କରୋନା ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କରୋନା ବ୍ରେକ୍ ଲାଗିବାର ନାଁ ନେଉନାହିଁ। ପ୍ରତିଦିନ ଦେଶରେ କୋଣରେ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଏୟାର ଇଣ୍ଡିଆ 5 ଜଣ ପାଇଲଟ କରୋନା ପଜିଟିଭ ଥିବା ଜଣାପଡ଼ିଛି। ଏ ସମସ୍ତ ପାଇଲଟ ମୁମ୍ବାଇରେ ରହୁଛନ୍ତି। ଏମାନେ ବର୍ତ୍ତମାନ କାର୍ଗୋ ଅପରେସନରେ କାର୍ଯ୍ୟରତ ଥିଲେ। ପାଇଲଟଙ୍କ ସମ୍ପର୍କରେ ଆସିଥିବା ସମସ୍ତ ଲୋକଙ୍କ ଯାଞ୍ଚ ଆରମ୍ଭ ହୋଇସାରିଛି। ଏମାନେ ଏପ୍ରିଲ 18 ତାରିଖରେ ଚୀନର ଗ୍ୱାଙ୍ଗଝୋଉରୁ ଉଡ଼ାଣ ଆରମ୍ଭ କରିଥିଲେ। ଏହି ପାଇଲଟମାନେ ଚୀନର ଗ୍ୱାଙ୍ଗଝୋଉରେ କାର୍ଗୋ ଅପରେସନରେ କାର୍ଯ୍ୟରତ ଥିଲେ। ଏହି ପାଇଲଟଙ୍କ ମଧ୍ୟରେ କରୋନା କୌଣସି ଲକ୍ଷଣ ପରିଚିତ ହୋଇନଥିଲା କିନ୍ତୁ ପରେ ଯେତେବେଳେ ଏମାନଙ୍କ ନମୁନା ଯାଞ୍ଚ କରାଯାଇଥିଲା ସେଥିରେ କରୋନା ଲକ୍ଷଣ ଦେଖିବାକୁ ମିଳିଥିଲା। ସମସ୍ତ ପାଇଲଟଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି।